ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିବେ। ଭଦ୍ରକରେ ଭଦ୍ରାଣୀ ମେଳା ପଡ଼ିଥିଲା। ଯେହେତୁ ଆମେ ଗାଁକୁ ଆସିଥିଲୁ ବୁଲିବା ପାଇଁ, ଆମେ ଭଦ୍ରାଣୀ ମେଳା ବୁଲିବାକୁ ଯାଇଥିଲୁ। ପୁଅ କହିଲା କି ମାମା ମୁଁ ଟିକେ ଆଇସ୍କ୍ରିମ୍ ଗେମ୍ ଖେଳିବି। ଖେଳି ସାରି ଆମେ ଖାଇ ପିଇ ଘରକୁ ଫେରିଲୁ। ମୁଁ ଗୋଟେ କଥା କହିବାକୁ ଯାଉଛି, ଗୋଟେ ଝିଅ ତା'ର ବାହାଘର ପୂର୍ବରୁ ସେ ବହୁତ ଖୁସି ଗେହ୍ଲାରେ ବଢ଼ିଥାଏ। ସେ କେବେ ଭାବିନଥାଏ ମୁଁ ଯେବେ ବୋହୂ ହେଇକି ଯିବି ମୋ ଶ୍ୱଶୁର ଘରକୁ, ମୋ ପରିବାର ଲୋକ ମୋ ସହିତ କେମିତି ବ୍ୟବହାର କରିବେ। ସେ ବହୁତ ଖୁସି ଆଉ ଆଶା, ବହୁତ ଭରସା ନେଇ ତା ସ୍ୱାମୀ ସହିତ ଖୁସିରେ ରହିବାକୁ ଆସିଥାଏ। କିନ୍ତୁ କିଛି ଦିନ ଗଲା ପରେ ସେଇ ଶ୍ୱଶୁର ଘର ଲୋକ କହିବେ ତୋ ପାଇଁ ଏଇଟା ହେଉଛି, ତୋ ପାଇଁ ସେଇଟା ହେଉଛି। ତ ସବୁ ସେ ଝିଅର ଭୁଲ। ତାଙ୍କ ଘର ଲୋକ, ତାଙ୍କ ପରିବାରରେ କୌଣସି ଲୋକର କୌଣସି ଭୁଲ ନଥାଏ। ଏଇଟା କ'ଣ ଠିକ୍? ମୋତେ ଟିକେ କମେଣ୍ଟରେ ଜଣାଇବେ, ମୁଁ ଠିକ୍ କହୁଛି କି ଭୁଲ କହୁଛି। ଝିଅର ଭୁଲ ନା ତା ଭାଗ୍ୟର ଭୁଲ ନା ତା ଘରର ଭୁଲ, କାହାର ଭୁଲ ମୁଁ ବୁଝିପାରୁନି। ମୋତେ ଟିକେ କମେଣ୍ଟରେ ଜଣାଇବେ।